ପିଲାମାନେ ଆଜି ଆମେ ଶତକ ପଣିକିଆ ଶିଖିବା। ତମେମାନେ ପଣିକାଟିକୁ ମନ ଦେଇ ଶୁଣିବ ଆଉ ମନେ ମଧ୍ୟ ରଖିବ। ଚାଲ ପଣିକାଟିକୁ ଡାକିବା। ସାତ କେ ସାତ, ସାତ ଦୁଣେ ଏକରେ ଚାରି ଚଉଦ, ସାତ ତିରି ଦୁଇରେ ଏକ ଏକୋଇଶ, ସାତ ଚଉଦରେ ଆଠ ଅଠେଇଶ, ସାତ ପଞ୍ଚା ତିନିଲେ ପାଞ୍ଚ ପଇଁତିରିଶ, ସାତ ଶହ ଚାରି ଦୁଇ ବୟାଳିଶ, ସାତ ସନ୍ତା ଚାରି ନଅ ଅଣପଚାଶ, ସାତ ଅଷ୍ଟା ପାଞ୍ଚ ଛଅ ଛପନ, ସାତ ନୂଆ ଛଅରେ ତିନି ତେଷଠି, ସାତ ଦଶା ସତରେ ଶୂନ ସତୁରୀ। ଆଉ ଥରେ ପଣିକାଟିକୁ ଡାକିବା। ସାତ କେ ସାତ, ସାତ ଦୁଣେ ଏକ ଚାରି ଚଉଦ, ସାତ ତିରି ଦୁଇରେ ଏକ ଏକୋଇଶ, ସାତ ଚଉଦରେ ଆଠ ଅଠେଇଶ, ସାତ ପଞ୍ଚା ତିନିଲେ ପାଞ୍ଚ ପଇଁତିରିଶ, ସାତ ଶହ ଚାରି ଦୁଇ ବୟାଳିଶ, ସାତ ସନ୍ତା ଚାରି ନଅ ପଚାଶ, ସାତ ଅଷ୍ଟା ପାଞ୍ଚ ଛଅ ଛପନ, ସାତ ନୂଆ ଛଅରେ ତିନି ତେଷଠି, ସାତ ଦଶେ ସାତରେ ଶୂନ ସତୁରୀ।